ପୂର୍ବ ବର୍ଷ ଆପଣ ଜାଣିଛନ୍ତି ଏବଂ ଚଳିତ ବର୍ଷ ମଧ୍ୟ ସାମ୍ସ ପୋର୍ଟାଲ ଅନ୍ଦରରେ ହିଁ ଛାତ୍ରଛାତ୍ରୀ ନିଜର ନାମଲେଖା ପ୍ରକ୍ରିୟା ଆବେଦନ ଏବଂ ସମସ୍ତ ନାମଲେଖା ଆଡମିସନ ଏ ପ୍ରକାର ଏବଂ ଚଏସ୍ ଲକିଂ ସବୁଯାକ ସେମାନେ ସାମ୍ସ ପୋର୍ଟାଲ ଅନ୍ଦରରେ ହିଁ ସେମାନେ କରିବା ପାଇଁ ବାଧ୍ୟ ଅଛନ୍ତି। ତେଣୁ ଯୋଉ ଯୋଉ ବଡ଼ ବଡ଼ କଲେଜ ଶିକ୍ଷାନୁଷ୍ଠାନ ଆପଣ ଦେଖିବେ ସମସ୍ତେ ସାମ୍ସ ପୋର୍ଟାଲ ଅନ୍ଦରରେ ହିଁ ସେମାନଙ୍କର ନାମଲେଖା ପ୍ରକ୍ରିୟା ଫି ପ୍ରୋସେସିଂ ଏବଂ ସବୁ ଯାକ କାମ ସେଇଠାରେ ହେଉଛି। କିନ୍ତୁ ଅନେକ ଆପଣ ଦେଖିବେ ଯେଉଁଭଳି ଭାବରେ ପ୍ଲସ୍ ଟୁ ଆବେଦନ ପ୍ରକ୍ରିୟା ଯେତେବେଳେ ସେମାନେ ଆବେଦନ କରୁଛନ୍ତି ଏବଂ ଗୋଟିଏ ଜାଗାରେ ପ୍ରଥମ କଲେଜ ଯେହେତୁ ବାଧ୍ୟତାମୂଳକ ସେମାନେ ଯେକୌଣସି କଲେଜ ପ୍ରଥମ ଯୋଉ ଚୟନ ହେଇଥିବା କଲେଜରେ ଯେତେବେଳେ ଆଡମିସନ କରୁଛନ୍ତି ସେତେବେଳେ 2000-3000 ଯାହା ଉଚ୍ଚଶିକ୍ଷା ବିଭାଗ କିମ୍ବା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଯାହା ନିୟମ ରଖିଛି ସେଇ ହିସାବରେ ସେମାନେ ଦାଖଲ କରୁଛନ୍ତି ଫି ଟଙ୍କା। କିନ୍ତୁ ଯେତେବେଳେ ଅନ୍ୟକୁ ସ୍ଥାନାନ୍ତର କରୁଛନ୍ତି କିମ୍ବା କୌଣସି ଅସୁବିଧା ହେଉଛି ଘରଠୁ ଅଧିକ କିଲୋମିଟର ହେଉଛି କିମ୍ବା କୌଣସି ବ୍ୟକ୍ତିଗତ ଅସୁବିଧା ପାଇଁ କିମ୍ବା ସେ କଲେଜ ତାଙ୍କର ଇଚ୍ଛା ନାହିଁ ଅନ୍ୟ କଲେଜକୁ ପଢ଼ିବା ପାଇଁ ଗଲେ ସେଟା ଦ୍ୱିତୀୟ ଥର ହେଉଛି। ଯେତେବେଳେ ସ୍ଥାନାନ୍ତର କରୁଛନ୍ତି ସେତେବେଳେ ପ୍ରଥମ କଲେଜରୁ ସ୍ଥାନାନ୍ତରର ଯୋଉ ପ୍ରମାଣପତ୍ର ବା ଯୋଉ ଲିଭିଂ ସାର୍ଟିଫିକେଟ ଯାହା ଯାହା ଆବଶ୍ୟକ ସେମାନେ ଦ୍ୱିତୀୟ କଲେଜକୁ ପୈଠ କରିବେ। ଇଏ ହେଉଛି ବାଧ୍ୟତାମୂଳକ ପ୍ରକ୍ରିୟା। କିନ୍ତୁ ଯେତେବେଳେ ପ୍ରଥମ କଲେଜରେ ଗୋଟେ ଗରିବ ମେଧାବୀ ଛାତ୍ରଛାତ୍ରୀ ଯେ କେହି ଆଡମିସନ କରିଥିବ ଯେତିକି ଟଙ୍କା ଫି ଭରିଥିବ ଦ୍ୱିତୀୟ କଲେଜରେ ପୁନଶ୍ଚ ସେଇ ଫି ଭରିବା ପାଇଁ କୋଉଠି ନା କୋଉଠି କଷ୍ଟକର ହୋଇପାରେ। ଯେଉଁମାନେ ସାମ୍ସ ପୋର୍ଟାଲ ଅଣ୍ଡରରେ କରୁଛନ୍ତି ସେମାନଙ୍କୁ ମଧ୍ୟ ଗୋଟେ ଗୋଟେ ଜାଗାରେ ଏଭଳି ଅସୁବିଧା ହେଉଛି। ପୂର୍ବ ବର୍ଷ ମଧ୍ୟ ଅନେକ ଜାଗାରୁ ଏଭଳି ଅଭିଯୋଗ ଆସିଥିଲା। କିନ୍ତୁ ଚଳିତ ବର୍ଷକୁ ଯଦି ଦେଖିବା ଯେହେତୁ ଆଡମିସନ ପ୍ରକ୍ରିୟା ଆସନ୍ତାକାଲିଠୁ ଆରମ୍ଭ ହେବ ଯେଉଁ ଛାତ୍ରଛାତ୍ରୀ ଦ୍ୱିତୀୟ ଚଏସ୍ ପାଇଁ ଯିବେ ସେମାନେ ଏ ଅସୁବିଧାର ସମ୍ମୁଖୀନ ନିଶ୍ଚିତ ଭାବେ ହେବେ। କିନ୍ତୁ ଏ ଅସୁବିଧା ଖାସ କରି ଯଦି ଦେଖିବେ ଉପାନ୍ତ ଅଞ୍ଚଳ ଇଲାକାରେ ଖାସ କରି ଦେଖାଯାଏ କାହିଁକି ନା ବଡ଼ ବଡ଼ କଲେଜ ଶିକ୍ଷାନୁଷ୍ଠାନ ଏମାନେ ସମସ୍ତେ ଅନଲାଇନ୍ ପ୍ରୋସେସ୍ ମାଧ୍ୟମରେ ପଇସାକୁ ଅନ୍ୟ କଲେଜକୁ ଟ୍ରାନ୍ସଫର କରିଦେଇଥାନ୍ତି। କିନ୍ତୁ ଅନେକ ଉପାନ୍ତ ଅଞ୍ଚଳରେ ଛୋଟ ଛୋଟ କଲେଜରେ ଅଭିଯୋଗ ଆସିଥାଏ ଛାତ୍ରଛାତ୍ରୀମାନଙ୍କର ଯେ ଗରିବ ମେଧାବୀ ଛାତ୍ରଛାତ୍ରୀଟିଏ ପ୍ରଥମ କଲେଜରେ 2000-3000 ବା ଯାହା ଫି ପୈଠ ସେମାନେ କରିଥିବେ ଯେହେତୁ ବିଳମ୍ବ ହେଉଛି ସେମାନଙ୍କୁ ପୁଣି ଥରେ ଫେରି ପାଇବା ପାଇଁ ଯଦି ଦ୍ୱିତୀୟ ବିଶ୍ୱବିଦ୍ୟାଳୟରେ ସେମାନେ ନାମ ଲେଖାଉଛନ୍ତି ତେଣୁ ସରକାର ଏଥିରେ ପ୍ରକୃତରେ ପରିବର୍ତ୍ତନ ଆଣୁଛନ୍ତି ନା ନାହିଁ ତାହାରି ଉପରେ ନିହାତି ଭାବେ ସ୍ୱପ୍ନାଞ୍ଜଳି ନଜର ରହିବ। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନାଞ୍ଜଳି ଆପଣଙ୍କର ତମାମ ଆଲୋଚନା ପାଇଁ।